ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ଦୁଇଟି ଲକଡାଉନ୍ ସତ୍ତ୍ୱେ ବି ରାଜ୍ୟରେ ଆଶା ଅନୁଯାୟୀ ସଂକ୍ରମଣ ନ କମିବାରୁ ରାଜ୍ୟ ସରକାର ପୁଣି ଥରେ ଲକଡାଉନ୍ ଅବଧି ବୃଦ୍ଧି କରିଛନ୍ତି। ଜୁନ୍ 1 ସକାଳ 5 ସରୁଥିବା ଲକଡାଉନ୍ ଅବଧି ଜୁନ୍ 17 ସକାଳ 5 ଯାଏ ବଢ଼ାଯାଇଛି। ଏଥିସହ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ସଟ୍ଡାଉନ୍ ଶୁକ୍ରବାର ସନ୍ଧ୍ୟା 6 ସୋମବାର ସକାଳ 6 ଯାଏ ଜାରି ରହିବ। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ରବିବାର ଘୋଷଣା କରିଛନ୍ତି, ମାନେ ଆଜି ହିଁ ଘୋଷଣା ହୋଇଛି। ରାଜ୍ୟ ସରକାରଙ୍କର ବିଜ୍ଞପ୍ତି ଅନୁଯାୟୀ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟରେ ଜୁନ୍ 17 ସକାଳ 6 ଯାଏ ଲକଡାଉନ୍ ଅବଧି ଲାଗୁ କରାଯାଇଛି। ହେଲେ ଲକଡାଉନ୍ ସମୟରେ ଟିକାକରଣ ସହ ଜରୁରୀକାଳୀନ ସେବା ଜାରି ରହିବ। ସପ୍ତାହାନ୍ତ ସଟ୍ଡାଉନ୍ ଶୁକ୍ରବାର ସନ୍ଧ୍ୟା 6 ସୋମବାର 6 ଯାଏ କରାଯାଇଛି। ଗତ କିଛିଦିନ ହେବ ରାଜ୍ୟରେ କରୋନା ସଂକ୍ରମଣ କମିଥିଲେ ମଧ୍ୟ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ। ବାତ୍ୟା ଯୋଗୁଁ ଟେଷ୍ଟିଂ କମିଥିବାରୁ ସଂକ୍ରମିତ ସଂଖ୍ୟାରେ ହ୍ରାସ ଘଟିଛି। ସୂଚନାଯୋଗ୍ୟ ଯେ ଗତ 24 ମଧ୍ୟରେ 9541 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 7,56,684 ପହଞ୍ଚିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 5,343 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 4,198 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। 33 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନାଜନିତ ମୃତ୍ୟୁ ସଂଖ୍ୟା 2,719 ବୃଦ୍ଧି ପାଇଛି। ନିଶ୍ଚିତ ଭାବରେ ଆମେ କହିପାରିବା ଯେହେତୁ କରୋନା ସଂକ୍ରମଣ କମିଛି ସତ କଥା, କିନ୍ତୁ ଏପର୍ଯ୍ୟନ୍ତ ଆମର ରାଜ୍ୟ ତା'ର ମାନେ ଗୋଟେ ସ୍ଥିତିକୁ ଆସିନାହିଁ, ଗୋଟେ ବେସ୍କୁ ଆସିନାହିଁ। ବାତ୍ୟା ପାଇଁ ବହୁତ ଲୋକ ଟେଷ୍ଟ କରିପାରିନାହାନ୍ତି, ସେଥିପାଇଁ ମେ ବି ସଂକ୍ରମିତ ହ୍ରାସ ହୋଇଛି। ତେଣୁ ନିଶ୍ଚିତ ଭାବରେ ଲକଡାଉନ୍ ହୋଇଯାଇଛି ଆଗକୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ। ତ ଆପଣଙ୍କ ମତରେ କ'ଣ ରହିଛି, ଲକଡାଉନ୍ ହୋଇକି ଭଲ ହୋଇଛି କି ନା ଆଉ ଟିକେ କମିଯାଇଥିଲେ ଭଲ ହୋଇଥାନ୍ତା, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।